କବିବର ରାଧାନାଥ ରାୟ 1848 ମସିହା ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲା ସୋରସ୍ଥିତ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ପୁରୋଧା ଥିଲେ କବିବର। ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଓଡ଼ିଶାର ବୀରପୁତ୍ରଙ୍କ ମଧ୍ୟରେ କବିବର ହେଉଛନ୍ତି ଆଗଧାଡ଼ିର ପ୍ରବାଦ ପୁରୁଷ। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକାଶିତ ନୂତନ ପଞ୍ଜିକାରେ 12 ଜଣ ବୀରପୁତ୍ରଙ୍କ ମଧ୍ୟରେ କବିବର ରାଧାନାଥ ରାୟଙ୍କ ଫଟୋଚିତ୍ର ସ୍ଥାନିତ ନ ହେବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଭିନ୍ନ ସାହିତ୍ୟ ସଂଗଠନ ଏବଂ ରାଧାନାଥ ପ୍ରେମୀ। ବର୍ତ୍ତମାନ ନୂତନ ବର୍ଷରେ ଯେଉଁ କ୍ୟାଲେଣ୍ଡର ପ୍ରକାଶ ପାଇଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ନବବର୍ଷରେ, ସେଥିରେ କବିବର ରାଧାନାଥ ରାୟଙ୍କୁ ଯେଉଁ ବରପୁତ୍ରମାନଙ୍କୁ ସ୍ଥାନିତ କରାହୋଇଛି ତା ଭିତରେ ତାଙ୍କୁ ସ୍ଥାନିତ କରାଯାଇନାହିଁ। ଆମେ ଭାବୁଛୁ ଯେ ରାଧାନାଥ ଯେଉଁ ଭାଷା ଓଡ଼ିଆ ଭାଷା ଆନ୍ଦୋଳନର ଜଣେ ମୁଖ୍ୟ ପୁରୋଧା ଥିଲେ, ଯାହାଙ୍କୁ ଆଜି ମଧ୍ୟ ଉପେକ୍ଷା କରାଯାଇଛି ବୋଲିକି ଆମେ ହୃଦବୋଧ କରୁଛୁ। ଯାହାଙ୍କ ନେତୃତ୍ୱରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା, ସେ ସେଥିରେ ପ୍ରଥମ ଡ୍ରାଫ୍ଟିଂ କରିଥିଲେ, ସେଭଳିଆ ଜଣେ ଯୁଗ ସ୍ରଷ୍ଟାଙ୍କୁ ଆଜି ଉପେକ୍ଷା କରାଯାଇଛି। କବିବର ରାଧାନାଥ ରାୟଙ୍କୁ ନେଇ ଓଡ଼ିଶା ଗର୍ବ କରୁଥିଲା ବେଳେ କବିବରଙ୍କ ମାଟି ବାଲେଶ୍ୱର ଜିଲ୍ଲାରୁ ଯାଇ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ହୋଇଥିବା ଜ୍ୟୋତିପ୍ରକାଶ ପାଣିଗ୍ରାହୀ କିପରି ମାଟିର ପ୍ରବାଦ ପୁରୁଷଙ୍କ କଥା ଭୁଲିଗଲେ, ତାକୁ ନେଇ ରାଧାନାଥ ପାଠାଗାର, ରାଧାନାଥ ସ୍ମୃତି ସଂସଦ, ଉପେନ୍ଦ୍ରନାଥ ପ୍ରଧାନ ସ୍ମୃତି ପରିଷଦ ପରି ବିଭିନ୍ନ ସଂଗଠନ ମନ୍ତ୍ରୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି। କବିବରଙ୍କୁ ସ୍ଥାନ ନ ଦେବା ପାଇଁ କିଏ ରଚିଛନ୍ତି ଷଡ଼ଯନ୍ତ୍ର? କାହା ଇଙ୍ଗିତରେ କବିବରଙ୍କୁ ଦିଆଗଲା ନାହିଁ ଉଚିତ ସମ୍ମାନ? ଏହି ଷଡ଼ଯନ୍ତ୍ର ବିଷୟରେ ଜାଣିଛନ୍ତି ତ ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନା ଜାଣି ଶୁଣି ରହିଛନ୍ତି ଚୁପ୍? କିନ୍ତୁ ବିଭିନ୍ନ ସଂଗଠନ ଏହାକୁ ନେଇ ଉଠାଇଲେଣି ତୀବ୍ର ସ୍ୱର। ତୁରନ୍ତ ଏହି ପଞ୍ଜିକା ସଂଶୋଧନ କରି 12 ଜଣଙ୍କ ପରି କବିବର ରାଧାନାଥ ରାୟଙ୍କ ଫଟୋଚିତ୍ର ସ୍ଥାନିତ କରି ଉଚିତ ସମ୍ମାନ ଦିଆଯାଉ, ନଚେତ୍ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ। ଭାଷା ସାହିତ୍ୟ ଆନ୍ଦୋଳନର ଯିଏ ପ୍ରତିଷ୍ଠା, ଯାହାର ଭାଷାକୁ ନେଇକରି ଇଏ ଓଡ଼ିଆ ବଞ୍ଚିଛି, ସିଏ ଆଜି ଏତେ ଅବହେଳିତ ଅବସ୍ଥାରେ ଅଛି, ଆମେ ତାଙ୍କୁ କେଉଁ ଜାଗାରେ ତାଙ୍କୁ ଖୋଜିକି ପାଉନୁ। ବର୍ତ୍ତମାନ ଆମର ବାଲେଶ୍ୱର ଯେତେ ଅନୁଷ୍ଠାନ ହୋଇଛି, ଆମେ ଯେଉଁଠି ଯାହା ଦେଖୁଛୁ, କେଉଁ ଜାଗାରେ ଯେମିତି ତାଙ୍କୁ କିଛି ଗୋଟେ ସ୍ଥାନ ନ ଦେବା ପାଇଁ, ଯେମିତି ତାଙ୍କ ବିରୁଦ୍ଧରେ ଯେମିତି ଗୋଟେ ଷଡ଼ଯନ୍ତ୍ର ହୋଇଛି, ଆମେ ସେଇଟାକୁ କାହିଁକି ଭାବୁଛୁ। ଭାବିଲେ ବହୁତ କଷ୍ଟ ଲାଗୁଛି। ମୁଁ ମନ୍ତ୍ରୀଙ୍କ ପାଖକୁ ଲେଖିଛି, ମନ୍ତ୍ରୀ ମହୋଦୟଙ୍କୁ ଜଣାଇଛି ଯେ ସୋର ମାଟିରେ ହିଁ ସେ କଲେଜ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ତାଙ୍କ ଘର ଏଇଠୁ ମାତ୍ର 20 କିଲୋମିଟର ଦୂରରେ। ସେ ବାଲେଶ୍ୱର ଜିଲ୍ଲାର ଜଣେ ମନ୍ତ୍ରୀ, ବାଲେଶ୍ୱର ଜିଲ୍ଲାରୁ ନିର୍ବାଚିତ ହୋଇକି ସେ ମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି ଏବଂ ସେ ରହିଛନ୍ତି ନିଜେ ସେହି ବିଭାଗରେ, ସଂସ୍କୃତି ବିଭାଗରେ। ତାଙ୍କରି ଥିବା ସିଏ ଥିବାବେଳେ ଏପଟରେ ଆମର ଯିଏ MLA ମହୋଦୟ, ସିଏ ମଧ୍ୟ ରାଧାନାଥ ପାଠାଗାର ସଭାପତି ଅଛନ୍ତି। ଏଭଳି ସ୍ଥଳରେ ଯଦି ଆମେ ରାଧାନାଥଙ୍କୁ ଉଚିତ ସମ୍ମାନ ଦେଇପାରୁନୁ, ତାହେଲେ କେବେ ଦେଇପାରିବା? ଓଡ଼ିଶା ସରକାର ଯଦି ତୁରନ୍ତ ତ୍ରୁଟିକି ନ ସୁଧାରନ୍ତି, ନିଶ୍ଚିତ ଭାବରେ କେବଳ ସୋର କାହିଁକି, ବାଲେଶ୍ୱର ଜିଲ୍ଲା କାହିଁକି, ସାରା ଓଡ଼ିଶାର ଲୋକ ରାଜରାସ୍ତାକୁ ଓହ୍ଲାଇବା ଉଚିତ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଥାଇ ମଧ୍ୟ ଖୋଦ୍ ନିଜ ଜିଲ୍ଲାର ବୀରପୁତ୍ରମାନଙ୍କୁ ସମ୍ମାନ ନ ମିଳିବାକୁ ନେଇ ବିଭିନ୍ନ ଆଡ଼ୁ ପ୍ରତିବାଦର ସ୍ୱର ଉଠୁଥିଲା ବେଳେ ତୁରନ୍ତ ଏହାକୁ ସଂଶୋଧନ କରି କବିବରଙ୍କୁ ପଞ୍ଜିକାରେ ସ୍ଥାନିତ କରିବା ପାଇଁ ଦାବି ହୋଇଛି। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।